ରହସ କଳସ ଆସିଛି ଯେତେବେଳେ ବସନ୍ତ ସମୟ ଆସିଛି ଅତି ରସମୟ ବାସକ ଗୁଡ଼ିକ ପ୍ରସ୍ଫୁଟିତ ହେଇଛି ଗଛ ଗୁଡ଼ିକ ଫୁଲ ଫୁଟିଛି ଅତି କମନୀୟ ଦେଖାଯାଉଛି ପୁଷ୍ପୋଦ୍ୟାନରେ ଭ୍ରମଣ କରୁଛି ଆଜି ଡାକି ଦେଉଛି ନା ସଖୀ ସଖୀଲୋ ଆଜି ये जो फूलटा फुटी किंका एटा बिछुआती फूल कहि सलाडा बिछुआती फूल नो ना कतुना बाछि बाछि का खराब କଥା कहि तो सखी